हेलो एवरीवन, वेलकम टू एसएस ओडिया ट्यूटोरियल। आज हमें कालिंदी चरण पाणिग्राही उपन्यास माटीर मणिष आलोचना करिबा। कालिंदी चरण पाणिग्राही जदि आम उपन्यास कथा देखा ताहले विशेष रूप से पांच खंड उपन्यास पे लिखिं भल भाव तो समस्त जानते माटीर मणिष उपन्यास चरण पाणिग्राही प्रथम उपन्यास। माटीर मनुष्य व्यतीत से लुहार मनुष लिखिंट मुक्तागड़ क्षुधा उपन्यास लिखिंट मुक्तागड़ क्षुधा उपन्यास रही अमरचिता उपन्यास लिखिंट ता सहित आज मनीष उपन्यास लिखिंटे विशेष रूप से कालिंदी चरण पाणिग्राही जो पांच गोटी उपन्यास रही से भितर आज आलोचनार प्रसंग हूँ माटीर मनीष उपन्यास संपर्क। ताहले आधुनिक ओडिया साहित्य प्रति जदि आम गोटे दृष्टि निपात करवा से भितर जदि आम कालिंदी चरण पाणिग्राही ओडिया साहित्य जगत को अवदान देखा ताहले कवि भाव में सुपरिचित अच्छा सहित कथाकार भाव नाट्यकार भाव औपन्यासिक भाव में सुपरिचित अच्छा कालिंदी चरण पाणिग्राही ताहले तांकर साहित्यिक व्यक्तित्व जोपरी भाव में विस्तारशील रही से भाव में गभीर रही जहाँकि उपन्यास आम स्पष्ट रूप से बाहरी पारा। विशेष रूप से कालिंदी चरण पाणिग्राही जो माटीर मनीष नामक उपन्यास रचना करटीर मनीष उपन्यास चरित्र कौन रही तार विषय वस्तु कौन रही से संपर्क आज आपल भाव प्रसंगटी आलोचना मध्यम कहबी। तेल ये माटीर मनीष उपन्यास जोबले उपन्यासिक तार पृष्ठभूमि को रचना कर से विषय निजे उपन्यासिक कहते हैं जीवन अनुभूति बोली विशेष रूप में मन रखि जे माटीर मनीष उपन्यास हो कालिंदी चरण पाणिग्राही निज जीवन अनुभूति से तो उपन्यासिक कहते माटीर मनीष मो जीवन अनुभूति समाज को बारंबार देखी सारापर परखी सारापर जो दुख मुझे से सबू मो विक्षिप्त आत्मार परिप्रकाश। ताहले माटीर मनीष ये उपन्यास कालिंदी चरण पाणिग्राही जीवन आद्य से जो प्रथम उपन्यास को से रचना कले बरजू प्रधान जो चरित्र को से देखिंटे उपन्यास जो चरित्रटी को जीवंत रूप से गढ़ी तोली से निजे देखिंटे अन्न मानू से देखिंट कहते हैं ये माटीर मनीष जीवन भितर ही सृष्टि लाभ कर। ताहले ए माटीर मनीष उपन्यास कालिंदी चरण जेहेतु प्रथम उपन्यास ओडिशार एक जनप्रिय उपन्यास 1931 मसीहा बेलू प्रकाश पाई मानने आनंद लहरी उपन्यास माला पक्षर यह माटीर मनीष उपन्यास प्रकाश पाई एमें विशेष रूप से देखा पाइबा कौन ना ए स्वाधीनता संग्राम बार्ता देखा पाइबा असहयोग तथा सत्य अहिंसार मंत्र कौन रही तार स्थान आम माटीर मनीष उपन्यास पे देखा पाइबा। ये कालिंदी चरण पाणिग्राही माटीर मनीष उपन्यास पे जो कथा वस्तुटे रही उपन्यासिक आरंभ करटक जिलार बीरूपा नदीकूल प्रधानपड़ा बोली गोटे प्राचीन ग्राम क्यों ग्राम कथा कह प्रधानपड़ा बोली ग्राम कह कटक जिलार रही बीरूपा नदीकूल से प्रधानपड़ा बोली गोटे ग्राम रही ताहले से ग्राम रे विभिन्न जातिर लोक माने बसवास करछन्ते से ग्राम रे गोटे सुच्छल परिवार हेउछि कहार ना साम प्रधान परिवार माने चरित्र गुड़िक बारंबार उपन्यास गुड़िक पचार जाए यह हूँ आम माटीर मनीषर जो उपन्यास संक्षिप्त आपण मानक मुझे कथाबस्त कहूँ जेतिरे जो प्रधानपड़ा बोली ग्राम कह से ग्राम गोटे स्वच्छल परिवार जहाँकि बसवास करम प्रधान परिवार साम प्रधान जे कि मामलतकार भाव में निकटवर्ती गाँव सबुरे जेहेतु से प्रसिद्ध लाभ करितिला जने सुगृहिणी भाव में मध्य माने प्रधान बुढ़ीर मध्य से समय सुख्याति साम प्रधान दुई पुओ थे जनक नाम हूँ बरजू आउ जनक नाम हूँ पे छकड़े माने सरकारी चाकरी रे से आदौ पक्षपाती नथिले सेतिपई बरजू प्रधान को करतिला ना चाकरी त्याग करी घरे चासबास करबा को लागिला सबुड को बुझापणा कला ताले प्रधान बुढ़ा जेतेबले मृत्यु समय रे से समय रे कही कला कहा को ना बरजू को ता बड़ पु को कहि कि जई छे जे तमे तो होछ जोड़िए भाई बिल मझी रे हिड़ो न पड़े
କି ଘର ମଝିରେ ପାଚେରି ନ ଉଠେ ଏଥିପାଇଁ ତୁ ଜଗିଥିବୁ। ଏହା ହେଉଛି ଗୋଟେ ପ୍ରଧାନ ବାକ୍ୟ ଯାହାକି ଆମେ ଏଥିରେ କ'ଣ ଦେଖିବାକୁ ପାଇବା ନା, ଏଥିରେ ସେଇ ଗ୍ରାମ୍ୟ ଜୀବନର ଗୋଟେ ନିଚ୍ଛକ ପ୍ରତିଛବିକୁ ଦେଖିବାକୁ ପାଇବା, ଯାହାକି ଶାମ ପ୍ରଧାନ ତାର ବଡ଼ ପୁଅ ବରଜୁ ପ୍ରଧାନଙ୍କୁ ପରିଶେଷକୁ ଯେଉଁ କଥା କହିଯାଇଥିଲା, ସେ ବୁଢ଼ା ମୃତ୍ୟୁ ସମୟରେ ଯାହା କହିଯାଇଥିଲା ସେଇ କଥାକୁ ଏଠାରେ କିପରି ଭାବରେ ବରଜୁ ତାର ଜୀବନ କାଳରେ ସେଇ ଗୋଟିଏ କଥାକୁ ଗୁରୁତ୍ୱ ପ୍ରଦାନ କରିକି ତା ପରିବାରକୁ ଆଗେଇ ନେଇଥିଲା, ସେ ସମ୍ପର୍କ ଉପନ୍ୟାସକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ବୁଢ଼ାଙ୍କର ନିର୍ଦ୍ଦେଶ ସତ୍ତ୍ୱେ ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ପରିବାର ମଧ୍ୟରେ ସଂଘର୍ଷ ସୃଷ୍ଟି କରିଥିଲା, ବରଜୁର ସ୍ତ୍ରୀ ହେଉଛି କିଏ ନା ହାରାବ, ବରଜୁର ସ୍ତ୍ରୀ ହେଉଛି ହାରାବ, ଆଉ ଛକଡ଼ିର ସ୍ତ୍ରୀ ହେଉଛି ପିଲାମାନେ ନେତ୍ରମଣି। ତାହେଲେ ସେମାନେ ପରସ୍ପରକୁ ଯେହେତୁ ଦେଖିପାରୁନଥିଲେ, ସେଇ ମନୋମାଳିନ୍ୟରୁ ଛକଡ଼ି ପରି ଗୋଟିଏ ଦୁର୍ବଳ ଚରିତ୍ର ବର୍ତ୍ତମାନ ପ୍ରଭାବିତ ହୋଇଯାଇଛି। ବାପାଙ୍କର ଆଦେଶକୁ ମାନିବା ପାଇଁ ବରଜ ପ୍ରଧାନ ଯେତେବେଳେ କ'ଣ କରିଥିଲା ନା, ନିଜ ସ୍ତ୍ରୀ ପିଲାମାନଙ୍କୁ ଆକଟ କଲା, କିନ୍ତୁ ସେ ସମୟରେ ଛକଡ଼ି ଯେଉଁ ଚରିତ୍ର ଯେଉଁ ଉପନ୍ୟାସିକ ଏଠାରେ ଗୋଟିଏ ଦୁର୍ବଳ ଚରିତ୍ର ଭାବରେ ଯେଉଁ ଦର୍ଶାଇଛନ୍ତି, ସେ କ'ଣ କରିଛି ନା, ସେ ସେଥିରେ ତାର ଯେଉଁ ପ୍ରଭାବିତ ହୋଇଛି ସେଇ ମନୋମାଳିନ୍ୟକୁ ଛକଡ଼ି ପରି ଗୋଟିଏ ପ୍ରଭାବ କିଏ ପକାଇଛି ନା, ତାକୁ ଏଥିରେ ସାହାଯ୍ୟ କରିଛି ଗାଁର ଜଣେ ମାମଲତକାର ଅଛନ୍ତି, ସେ ହେଉଛନ୍ତି କିଏ ନା ହରି ମିଶ୍ର, ସେ ଛକଡ଼ିକୁ ସାହାଯ୍ୟ କରିଛନ୍ତି। ତାହେଲେ ଯେତେବେଳେ ଏସବୁ ଗୁଡ଼ିକ ଦୃଶ୍ୟ ଦେଖିଛି ବରଜ, ସିଏ ଚାହିଁଛି ସେ ତା ବାପା ଯେଉଁ ତାକୁ ଆଦେଶ ଦେଇକି ଯାଇଥିଲେ, ସିଏ ସେଥିରେ ଚାହୁଁନି ଯେ ଘର ମଝିରେ ବିଡ଼ ମାନେ ଘର ମଝିରେ ଯେପରି ଭାବରେ ହିଡ଼ ମାନେ କ'ଣ କରୁ ମଝିରେ ପାଚେରୀ ଉଠୁ କି ହିଡ଼ ପଡ଼ୁ, ଯେତେବେଳେ ବିଲ ମଝିରେ ହିଡ଼ ନ ପଡ଼ୁ, ଏଇ ଯେଉଁ କଥାଟି ବରଜକୁ କହିଯାଇଥିଲେ, ସେଥିପାଇଁ ସେ ତାର ବାପାଙ୍କର ବା ଶ୍ୟାମ ପ୍ରଧାନର ଆଦେଶକୁ ମାନିବା ପାଇଁ ବରଜ ପ୍ରଧାନ ଯେତେବେଳେ ତା ସ୍ତ୍ରୀକୁ ଆକଟ କରିଛି, ହାରା ବୋହୂକୁ ଆକଟ କରିଛି, ତା ପିଲାମାନଙ୍କୁ ଆକଟ କରିଛି, କିନ୍ତୁ ତାର ସ୍ତ୍ରୀ ମୁଖୁରା ସ୍ୱଭାବର ହେଲେ ମଧ୍ୟ ତାକୁ ସେ ସଂଯତ କରିବା ପାଇଁ ସେ ନ ଖାଇ ନ ପିଇ ସତ୍ୟାଗ୍ରହ କରି ବ୍ରତ ମଧ୍ୟ ପାଳନ କରୁଛି। ତାହେଲେ ଏଥିରେ ଆମେ ଆଉ କ'ଣ ଦେଖିବାକୁ ପାଇବା ନା, ସେ ଯେତେବେଳେ ଉପାୟ ଦ୍ୱାରା ଯେତେବେଳେ ସବୁ ସତ୍ୟାଗ୍ରହ ବ୍ରତ ପାଳନ କଲା, ଖାଇବା ଛାଡ଼ିଦେଲା, ପିଇବା ଛାଡ଼ିଦେଲା, ସେ ସମୟରେ ସେ ଆଉ କିଛି ଉପାୟ ନ ପାଇଁ ହାରା ବୋହୂର ଚରିତ୍ରରେ ମଧ୍ୟ ଆସିଯାଇଛି ପରିବର୍ତ୍ତନ। ତାହେଲେ ବରଜ ପ୍ରଧାନର ଏଇ ଯେଉଁ ବ୍ୟକ୍ତିତ୍ୱ ଯାହାକି ଏଠାରେ ହାରା ବୋହୂକୁ ତ ପରିବର୍ତ୍ତନ କରିପାରିଲା, ହେଲେ ନେତ୍ରମଣି ଛକଡ଼ି ଉପରେ ତାର କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଶେଷକୁ ଯେତେବେଳେ ବରଜ ପ୍ରଧାନ ଦେଖିଲା ଘରେ ପାଚେରି ଉଠିବ, ବିଲରେ ହିଡ଼ ପଡ଼ିବ, ସେତେବେଳେ ସେ ବାଧ୍ୟ ହୋଇକି ଗୃହତ୍ୟାଗ କରି ଚାଲିଯାଇଛି। ତାର ସେଇ ଗୃହତ୍ୟାଗ ଘଟଣା ଦ୍ୱାରା ଏଠାରେ ଛକଡ଼ି ଚରିତ୍ର ମଧ୍ୟରେ ଛକଡ଼ିର ଜୀବନରେ ଦେଖାଦେଇଛି କ'ଣ ନା, ପରିବର୍ତ୍ତନ ଦେଖାଦେଇଛି। ତାହେଲେ ଯେତେବେଳେ ଚାଲିଯାଇଛି ବରଜ ପ୍ରଧାନ ଗାଁ ଛାଡ଼ିକି ଗୃହତ୍ୟାଗ ଛାଡ଼ିକି ମାନେ ଚାଲିଯାଇଛି, ସେ ସମୟରେ ଭାଇକୁ ଫେରାଇ ଆଣିବା ପାଇଁ ଛକଡ଼ି ମଧ୍ୟ ଗୃହତ୍ୟାଗ କରି ଚାଲିଯାଇଛି। ଏଇ ଭିତରେ ହିଁ ମାଟିର ମଣିଷ ଉପନ୍ୟାସର କଥାବସ୍ତୁକୁ ଉପନ୍ୟାସିକ ଏଠାରେ ସମାପ୍ତ କରିଛନ୍ତି। କହିବାକୁ ଗଲେ ଏଇ ଯେଉଁ କଥାବସ୍ତୁ ଆପଣମାନଙ୍କୁ ଅଧା ଲାଗିବ ଯେ ବରଜ ଯେତେବେଳେ ଗୃହତ୍ୟାଗ କରିକି ଛାଡ଼ି ଚାଲିଯାଇଛି, ତା ପଛେ ପଛେ ଛକଡ଼ି ମଧ୍ୟ ତାକୁ ଖୋଜିବା ପାଇଁ ଅନ୍ୱେଷଣ କରିବା ପାଇଁ ତାକୁ ଘରକୁ ଫେରାଇ ଆଣିବା ପାଇଁ ମଧ୍ୟ ଗୃହତ୍ୟାଗ କରି ଛାଡ଼ିଯାଇଛି। ଏଇଥିରେ କଥାବସ୍ତୁଟି ପିଲାମାନେ ସରିଯାଉଛି। କିନ୍ତୁ ମାଟିର ମଣିଷ ଉପନ୍ୟାସର କଥାବସ୍ତୁକୁ ଔପନ୍ୟାସିକ ଯେଉଁଠି ଛାଡ଼ି ଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ଏହିସବୁ ଚରିତ୍ର ଗୁଡ଼ିକୁ ନେଇକି ସେ ଲେଖିଛନ୍ତି କେଉଁ ଉପନ୍ୟାସଟି ନା, ଲୁହାର ମଣିଷ ଉପନ୍ୟାସ। ପିଲାମାନେ ଭଲ ଭାବରେ ଜାଣି ରଖିଥାନ୍ତୁ, ମାଟିର ମଣିଷ ଉପନ୍ୟାସର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଲୁହାର ମଣିଷ ଉପନ୍ୟାସ। ଯେତେବେଳେ ବରଜୁ ଘର ଚାଲି ଚାଲିଯାଉଛି, ଛକଡ଼ି ଚାଲିଯାଉଛି ତାକୁ ଖୋଜିବା ପାଇଁ, ଉଭୟଙ୍କର ଯେଉଁଠାରେ ଭେଟ ହେଉଛି, ଏହିପରି ଭାବରେ ଯେଉଁ ଘଟଣା ଗୁଡ଼ିକ ଆମେ ଲୁହାର ମଣିଷ ଉପନ୍ୟାସ ଦେଖିବାକୁ ପାଇବା। ତାହେଲେ ବିଶେଷ ରୂପରେ ମୋଟାମୋଟି ଭାବରେ କହିବାକୁ ଗଲେ ମାଟିର ମଣିଷ ଉପନ୍ୟାସର ଏହା ହିଁ ହେଉଛି ପିଲାମାନେ ସଂକ୍ଷିପ୍ତ କଥାବସ୍ତୁ। ଆମେ ଏହି ମାଟିର ମଣିଷ ଉପନ୍ୟାସରେ ବିଶେଷ ରୂପରେ ଏ ଯେଉଁ ବରଜ ଚରିତ୍ରଟିକୁ ଦର୍ଶାଇଛନ୍ତି ଉପନ୍ୟାସିକ, ଏ ବରଜ ହେଉଛି ଏହି ମାଟିର ମଣିଷର ପ୍ରତୀକ। ତାହେଲେ ଗାନ୍ଧୀଜୀଙ୍କର ଯେଉଁ ଆଦର୍ଶର କଥା ଆଉ ଯେଉଁ ଚିନ୍ତାଧାରାର କଥାକୁ ଉପନ୍ୟାସିକ ଏ ମାଟିର ମଣିଷ ଉପନ୍ୟାସ ମାଧ୍ୟମରେ ସେଇ ମାଟି ମାଆର ମମତାର କଥା, ତାର ସ୍ନେହର ପ୍ରତିଫଳନର କଥାକୁ ହିଁ ଦର୍ଶାଇଛନ୍ତି। ତାହେଲେ ଗାନ୍ଧୀଜୀ ଯେତେବେଳେ ଗୋଟିଏ ପଲ୍ଲୀ ମାଟି ମାଆକୁ ନେଇକି ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେଇ ରାମରାଜ୍ୟ ସେଇ କଥାକୁ ଏଠାରେ ବରଜ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ସେ ମାଟିରେ ତାର ଜନ୍ମ, ମାଟିରେ ସେ ଶେଷରେ ମିଶିବ, ସେହିପରି ଭାବରେ ଏଠାରେ ଯେଉଁ ଦର୍ଶାଇଛନ୍ତି
जे साम प्रधान कोन करथिला सेई परि माटी को से दि भाग करबा को मना कर देथिला तले विशेष रूप रे पल्ली जीवन रो से जो सरल सुंदर जीवन धारा ता सहित माटी रो जो सरल मनुष्य रो कोन रहि जीवन चित्र को उपन्यासिक ए माटी रो मनुष्य उपन्यास माध्यम रो अति सुंदर भाव रे वर्णना करछथि तले विशेष रूप रे अपन मानु को ए उपन्यास रे गांधी जी को अहिंसा रो चिंता धारा देखबा को पाइबा ता सहित गांधी जी को आदर्श रो पृष्ठभूमि उपटे हि ए उपन्यास से ହେଇଛି ନା ଗଢି ଉଠିଛି ସେଥିରେ ପଲ୍ଲୀ କୃଷକର ସୁଖ ଦୁଃଖର କଥା ଜୀବନ ସଂଘର୍ଷର କଥାକୁ ଅତି ପ୍ରାଣବନ୍ତ ଭାବରେ ଉପନ୍ୟାସିକ ଏଥିରେ ପ୍ରସ୍ଫୁଟିତ କରୁଛନ୍ତି ତା ସହିତ ଏଥିରେ ଆମେ ମାନବବାଦ ଆଉ ବାସ୍ତବତାବାଦ ଏସବୁ ସୁନ୍ଦର ସରଳ ଯେଉଁ ଭାବର ବା ଭାଷାର ଯେଉଁ ପ୍ରୟୋଗ କରି ସେ ଗ୍ରାମ୍ୟ ଜୀବନର କଥାବସ୍ତୁ ସେ ଗ୍ରାମ୍ୟ ଜୀବନର ବର ଯେଉଁ ଛକଡ଼ି ସାମପ୍ରଧାନ ଏସବୁ ଯେଉଁ ଚରିତ୍ର ହେଲା ସେମାନଙ୍କୁ ନେଇକି ଉପନ୍ୟାସିକ ରଚନା କରୁଛନ୍ତି କ'ଣ ନା ତାଙ୍କର ପ୍ରଥମ ସାର୍ଥକ ଜନପ୍ରିୟ ଉପନ୍ୟାସ ତାହା ହେଉଛି ପିଲାମାନେ ମାଟିର ମଣିଷ ଏଥିରେ ଆମେ ମାଟିର ମମତାର କଥା ଆଉ ସ୍ୱାଧୀନତା ସଂଗ୍ରାମର ବାର୍ତ୍ତାକୁ ହିଁ ଦେଖିବାକୁ ପାଇବା ତାହେଲେ ମାଟିର ମଣିଷ ଉପନ୍ୟାସଟି ଯେହେତୁ କାଳିନ୍ଦି ଚରଣ ପାଣିଗ୍ରାହୀଙ୍କର ଗୋଟିଏ ମାନେ ସବୁ ଉପନ୍ୟାସ ଭିତରୁ ଗୋଟେ ସାର୍ଥକ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଥାଏ ଏ ଭିତରେ ଆଉ କିଛି ଜିନିଷ ଆପଣମାନେ ଟିକେ ପିଲାମାନେ ମନେ ରଖିଥାନ୍ତୁ ମାଟିର ମଣିଷ ଉପନ୍ୟାସଟି ଯାହାକି ନାଟ୍ୟ ରୂପ ପ୍ରଦାନ ହେଇଛି ମାନେ ନାଟ୍ୟ ରୂପ କିଏ ଦେଇଛନ୍ତି ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସୁଛି କେବଳ ଯେ କଥାବସ୍ତୁ ଆପଣମାନଙ୍କୁ କହିଲେ ତାହା ନୁହେଁ ଆଉ କିଛି ତଥ୍ୟ ଆପଣମାନେ ଜାଣି ରଖିବା ନିଶ୍ଚିନ୍ତ ଜରୁରୀ ଯେ ମାଟିର ମଣିଷ ଉପନ୍ୟାସକୁ ନାଟ୍ୟ ରୂପ କିଏ ଦେଇଛନ୍ତି ନା ପ୍ରାଣବନ୍ଧୁ କର ପ୍ରାଣବନ୍ଧୁ କର ମାଟିର ମଣିଷ ଉପନ୍ୟାସକୁ ନାଟ୍ୟ ରୂପ ଦେଇଛନ୍ତି ତା ସହିତ ଏ ମାଟିର ମଣିଷ ଉପନ୍ୟାସଟି ପିଲାମାନେ ମାନେ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ମୃଣାଳ ସେନ ସେ ତାଙ୍କୁ କ'ଣ କରିଥିଲେ ନା ମାଟିର ମଣିଷ ଉପନ୍ୟାସଟିକୁ ନେଇ ଚଳଚ୍ଚିତ୍ର ମଧ୍ୟ କରିଥିଲେ ତାଙ୍କ ନାମ ହେଉଛି ମୃଣାଳ ସେନ ତାହେଲେ ବିଶେଷ ରୂପରେ ଏ ମାଟିର ମଣିଷ ଉପନ୍ୟାସଟି ପୁଣି ବିଭିନ୍ନ ଭାରତୀୟ ଭାଷା ସହିତ ଇଂରାଜୀ ଭାଷାରେ ମଧ୍ୟ କ'ଣ ହେଇଛି ନା ଅନୁଦିତ ହୋଇଛି ଶ୍ରୀମତୀ ରାୟ ଲୀଳା ସମସ୍ତେ ତ ଏ କଥା ଜାଣିଥିବେ ଶ୍ରୀମତୀ ରାୟ ଲୀଳା ଯିଏକି ଅନୁବାଦିକା ମାନେ ମାଟିର ମଣିଷ ଉପନ୍ୟାସର ଅନୁବାଦିକା ସେ ଏ ହାଉସ୍ ଅନ୍ ଡିଭାଇଡେଡ଼ ନାମରେ ସେ କ'ଣ କରୁଛନ୍ତି ନା ଅନୁବାଦ କରିଛନ୍ତି ପିଲାମାନେ ଏ କଥା ଟିକେ ଭଲ ଭାବରେ ମନେ ରଖିଥାନ୍ତୁ ଏହା ବ୍ୟତୀତ ଏହା କେବଳ ଯେ ଇଂରାଜୀରେ ଅନୁଦିତ ହୋଇନାହିଁ ପଞ୍ଜାବୀରେ ମଧ୍ୟ ମିଟିକା ପ୍ରତାଲ ନାମରେ ଅନୁଦିତ ହୋଇଛି ମାଲାୟାଲାମରେ ମାନିଷ୍ଟେ ମାଖଲ ନାମରେ ଅନୁଦିତ ହୋଇଛି ତା ସହିତ ଗୁଜୁରାଟରେ ମାଟି କୋଝାନିପି ନାମରେ ଅନୁଦିତ ହୋଇଛି ଆଉ ଆସାମିଆ ଭାଷାରେ ମାଟିର ମାନୁଷ ନାମରେ ଏଇ ମାଟିର ମଣିଷ ଉପନ୍ୟାସଟି ପିଲାମାନେ ଅନୁଦିତ ହୋଇଛି ଏ ମାଟିର ମଣିଷ ଉପନ୍ୟାସଟିର ଆରମ୍ଭରେ ଆପଣମାନେ ଆଉ ଗୋଟେ କବିତା ଦେଖିବାକୁ ପାଇବେ ସେଇ କବିତାଟି ହେଉଛି କେଉଁ କବିତା ନା ମୁକ ଭଗବାନ କବିତା ପିଲାମାନେ ଅତି ଭଲ ଭାବରେ ମନେ ରଖିଥାନ୍ତୁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ମାଟିର ମଣିଷର ଆଦ୍ୟରେ ଆମେ ମୁକ ଭଗବାନ ନାମକ କବିତାଟି ଦେଖିବାକୁ ପାଇବା ଯାହା ହେଉଛି ବୈକୁଣ୍ଠନାଥ ପଟ୍ଟନାୟକ ଏହି କବିତାଟିକୁ ରଚନା କରିଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ଆମେ ମାଟିର ମଣିଷ ଉପନ୍ୟାସର ଆରମ୍ଭରେ ଦେଖିବାକୁ ପାଇଥାଉ ତାହେଲେ ମାଟିର ମଣିଷ ଉପନ୍ୟାସରେ ଆମେ ବିଶେଷ ରୂପରେ ଏଇ ଉପନ୍ୟାସରେ ଯେଉଁ ବିଷୟବସ୍ତୁ ଆମେ ଦେଖିଲେ ଏଥିରେ ଉପନ୍ୟାସିକ ସେ ସମୟର ସରକାରୀ ଚାକିରିର ଯେଉଁ ଉପଯୋଗିତାର କଥା ପୁଣି ଅନୁପଯୋଗିତା ତାର ଆବଶ୍ୟକତା ତାର ଅନାବଶ୍ୟକତା କ'ଣ ରହିଛି ସେ ସମ୍ପର୍କରେ ଦର୍ଶାଇଛନ୍ତି ପୁଣି ଯୌଥ ପରିବାର ଏଠାରେ ଯେଉଁ ବର ଯେଉଁ ଛକୁଡ଼ିର କଥା ଆସୁଛି ସେମାନେ ଉଭୟ ଭାଇ ଯେଉଁ ମିଳିତ ଭାବେ ରହୁଛନ୍ତି ଅର୍ଥାତ୍ ଯୌଥ ପରିବାରର ଯେଉଁ ମହତ୍ତ୍ୱକୁ ଉପନ୍ୟାସିକ ବର୍ଣ୍ଣନା କରୁଛନ୍ତି ତା ସହିତ ପ୍ରାଚୀନ ସମ୍ଭ୍ରାନ୍ତ ପରିବାର ଆଉ ଆଧୁନିକ ଯୁଗର ଯେଉଁ ବଡ଼ ଲୋକର କଥାକୁ ଦର୍ଶାଇଛନ୍ତି ତା ସହିତ ପୁଣି ପରିବାରକୁ ନିଜ ନିୟନ୍ତ୍ରଣ ରଖିବା ପାଇଁ ଯେତେବେଳେ ବର ଯେଉଁ ବିଭିନ୍ନ ଉପାୟ କରିଥିଲା ଅନଶନ କେତେବେଳେ କରିଥିଲା ତ କେତେବେଳେ ମୌନବ୍ରତ କରିଥିଲା ପୁଣି ପରିଶେଷକୁ ଗୃହତ୍ୟାଗ ମଧ୍ୟ କରିଛି ଗ୍ରାମ ସଂଗଠନର ମନବୃତ୍ତି ଏ ବିଭିନ୍ନ କ'ଣ କରିଛି ନା ବିଭିନ୍ନ ଉପାୟକୁ ଏଠାରେ ଔପନ୍ୟାସିକ ସେଇ ବର ଯେଉଁ ଚରିତ୍ର ମାଧ୍ୟମରେ ଦର୍ଶାଇଛନ୍ତି ବର ଯେଉଁ ଯିଏକି ହେଉଛି ଏଇ ମାଟିର ମଣିଷର ପ୍ରତୀକ ସ୍ୱରୂପ ଏଠାରେ ଔପନ୍ୟାସିକ ଏଇ ଚରିତ୍ରଟିକୁ ଗୋଟିଏ ଜୀବନ୍ତ ଚରିତ୍ର ଭାବରେ ହିଁ ନେଇଛନ୍ତି ଯାହାକି ଆମେ ଏଇ ଉପନ୍ୟାସଟିରେ ପିଲାମାନେ ଦେଖିବାକୁ ପାଇଥାଉ ତାହେଲେ ଏହା ହିଁ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଟିର ମଣିଷ ଉପନ୍ୟାସ ସମ୍ପର୍କରେ ସଂକ୍ଷିପ୍ତରେ ଆଲୋଚନା ତାଙ୍କର ଉପନ୍ୟାସର ସଂକ୍ଷିପ୍ତରେ କ'ଣ କଥାବସ୍ତୁ ରହିଛି କେଉଁଥିରେ ଅନୁଦିତ ହୋଇଛି ସେ ସମ୍ପର୍କରେ ପିଲାମାନେ ଏହା ହେଉଛି ଆଲୋଚନା ଆଜିର ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ କୁହନ୍ତୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ରହୁଛି ଥ୍ୟାଙ୍କ ୟୁ